ମୋତେ ଏକା ଛାଡ଼ି ଦିଅ। ଲିଭ୍ ମି ଆଲୋନ୍। ଲିଭ୍ ମି ଆଲୋନ୍। ଅନ୍ଧାର ହେଇ ଆସୁଛି। ଇଟ୍ ଇଜ୍ ଗେଟିଂ ଡାର୍କ। ଇଟ୍ ଇଜ୍ ଗେଟିଂ ଡାର୍କ। କାହାକୁ କୁହ ନାହିଁ। ଡୋଣ୍ଟ ଟେଲ୍ ଏନିୱାନ୍। ଡୋଣ୍ଟ ଟେଲ୍ ଏନିୱାନ୍। ଏହାକୁ ଶୁଖିବାକୁ ଦିଅ। ଲେଟ୍ ଇଟ୍ ଡ୍ରାଏ। ଲେଟ୍ ଇଟ୍ ଡ୍ରାଏ। ତାଙ୍କୁ ଟଙ୍କା ଦିଅ ନାହିଁ। ଡୋଣ୍ଟ ଗିଭ୍ ହିମ୍ ମନି। ଡୋଣ୍ଟ ଗିଭ୍ ହିମ୍ ମନି। ତମ ସାଙ୍ଗ ସହିତ କଥା ହୁଅ। ଟକ୍ ଟୁ ୟୋର୍ ଫ୍ରେଣ୍ଡ। ଟକ୍ ଟୁ ୟୋର୍ ଫ୍ରେଣ୍ଡ। ମୋତେ ନିଦ ଲାଗିଲାଣି। ଆଇ ଏମ୍ ଗେଟିଂ ସ୍ଲିପି। ଆଇ ଏମ୍ ଗେଟିଂ ସ୍ଲିପି। ମୁଁ କିଛି ବି କରିପାରିବି। ଆଇ କ୍ୟାନ୍ ଡୁ ଏନିଥିଙ୍ଗ। ଆଇ କ୍ୟାନ୍ ଡୁ ଏନିଥିଙ୍ଗ। ସେଇଠି କିଛି ନଥିଲା। ନଥିଙ୍ଗ ୱାଜ୍ ଦେୟାର। ନଥିଙ୍ଗ ୱାଜ୍ ଦେୟାର। ଏଇଟା ଭୁଲରେ ହେଇଗଲା। ଇଟ୍ ହ୍ୟାପେଣ୍ଡ ବାଇ ମିଷ୍ଟେକ୍। ଇଟ୍ ହ୍ୟାପେଣ୍ଡ ବାଇ ମିଷ୍ଟେକ୍। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଏଭ୍ରିୱାନ୍ ଗଟ୍ ସକ୍ଡ। ଏଭ୍ରିୱାନ୍ ଗଟ୍ ସକ୍ଡ। ତମର କ'ଣ ଦରକାର? ହ୍ୱାଟ୍ ଡୁ ୟୁ ୱାଣ୍ଟ? ହ୍ୱାଟ୍ ଡୁ ୟୁ ୱାଣ୍ଟ? ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।